ଆଜ୍ଞା, ପ୍ରଣାମ। ଜୟ ଶ୍ରୀରାମ। ପରିଚୟଟା? ନୀଳକଣ୍ଠ ସ୍ୱାଇଁ, କେନ୍ଦ୍ରାପଡ଼ା ନଗର ବଜରଙ୍ଗ ପ୍ରଖଣ୍ଡର ସଂଯୋଜକ। ଆଜ୍ଞା, ଗୋମାତାଙ୍କ ଉପରେ ଯୋଉ ଆଇନ ଆସୁଛି, ଆଇନ ବ୍ୟବସ୍ଥା ରହିଛି, ଆପଣ ତାପରେ କେତେ ଖୁସି ଅଛନ୍ତି? ଆଇନ ତ ଏମିତି ଆଗରୁ ବି ଓଡ଼ିଶାରେ ଅଛି ଯେ ଗୋ ଚାଲାଣ ଉପରେ କି ଗୋ ହତ୍ୟା ଉପରେ ବନ୍ଦର ଅଛି, ପ୍ରତିବନ୍ଧର, କିନ୍ତୁ ସେଗୁଡ଼ା କିଛି କାର୍ଯ୍ୟକାରୀ ହଉନି। ଆଇନ ଏମିତି କେତେ ଆସିବ, ପୁଣି କେତେ ବି ଯିବ, କିନ୍ତୁ ସେଥିପାଇଁ ଆମେ ତ କେବେ ବନ୍ଦ କରିନୁ। ଆମେ ଗୋ ରକ୍ଷା ସବୁବେଳେ କରି ଆସୁଛୁ, ଗୋ ହତ୍ୟାକୁ ବିରୋଧ ବି କରି ଆସୁଛୁ। ତେଣୁ ଆଇନ ଆସୁ ନ ଆସୁ, ଆମେ ଆମ କାମ କରିବୁ। ଆଜ୍ଞା, ଅଣସମ୍ପ୍ରଦାୟ ହିନ୍ଦୁମାନେ ଯେତେବେଳେ ଗୋମାତାକୁ କାଟି ଦଉଛନ୍ତି, ତାପରେ ଆପଣ ଅଣସମ୍ପ୍ରଦାୟ ହିନ୍ଦୁମାନଙ୍କୁ କଣ କହିବେ? ସିଏ ତ ଯେବେ ବି ଆମେ ଗୋରୁ ଗାଡ଼ି ଧରୁଛୁ, ସେତେବେଳେ ତ ସବୁ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି ଆମର କେମିତି ଜବାବ ଦିଆଯାଏ, କୋଉ ଭଳିଆ ଆମର କାର୍ଯ୍ୟକଳାପ ବି କରାଯାଏ। ତାଙ୍କୁ ଆମେ କିଛି କହିବାର ନାହିଁ। ତାଙ୍କ ସାଙ୍ଗରେ ଯିଏ କରୁଛନ୍ତି, ସେ ଗୁଡ଼ା ଏଇଟା ବେପାର କରୁଛନ୍ତି। ତେଣୁକରି ଆମ ଧର୍ମକୁ ଆକ୍ଷେପ କରି ଜାଣିଶୁଣି ଗୋଟା ବେପାର କରୁଛନ୍ତି। ଆପଣଙ୍କୁ ଲାଗୁନି କି ଆମ ଧର୍ମକୁ ନଷ୍ଟ କରିବା ପାଇଁ ଅଣହିଂସ ନିଶ୍ଚିନ୍ତ ଏ ଷଡ଼ଯନ୍ତ୍ର ରଚୁଛନ୍ତି? ନିଶ୍ଚିନ୍ତ। ଅଣ ହିନ୍ଦୁ, ତା ସାଙ୍ଗରେ ଅନ୍ୟାନ୍ୟ ସମ୍ପ୍ରଦାୟର ବି ଲୋକ ଅଛନ୍ତି। କେବଳ ଗୋଟେ ହିଁ ସମ୍ପ୍ରଦାୟ ନୁହଁ। ବର୍ତ୍ତମାନ ହିନ୍ଦୁ ଧର୍ମ ବହୁତ ଅସୁରକ୍ଷିତ ଭାବରେ ଅଛି। ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ବର୍ତ୍ତମାନ ମନ୍ଦିର, ମଠ ଏଗୁଡ଼ା ସବୁ ବି ସରକାରୀ ସ୍ତରରେ ଭଙ୍ଗା ଯାଉଛି। ବର୍ତ୍ତମାନ ହିନ୍ଦୁ ଦୁଇ ତିନି ଭାଗରେ, ଜାତି ଭାଗରେ ଏକା ଭାଗ ଭାଗ ହେଇଯାଇଛି। ଜୟ ଶ୍ରୀରାମ। କୁମାର ନାୟକ, ବିଶ୍ୱ ପରିଷଦ ନଗର ସମ୍ପାଦକ ଦାୟିତ୍ୱରେ ଅଛି। ଗୋସୁରକ୍ଷା ଉପରେ ଯୋଉ ଆଇନ ବ୍ୟବସ୍ଥା ଅଛି, ତାପରେ କେତେ ଖୁସି ଅଛନ୍ତି? ଖୁସି କ'ଣ, ଅବିକା ତ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଆମର ଗୋମାତାକୁ କଟାଯାଉଛି ଆଉ କୁଆଡ଼େ କୁଆଡ଼େ ନେଇ ଚାଲାଣ କରାଯାଉଛି। ଆମେ ଏପର୍ଯ୍ୟନ୍ତ କିଛି କରିପାରୁନୁ। ଆଗାମୀ ଦିନରେ କରିବାକୁ ଚେଷ୍ଟା କରୁଛୁ ସବୁ ଭାଇମାନେ ମିଶିକିରି, କେମିତି କ'ଣ ଆଗାମୀ ଦିନରେ ଗୋ ରକ୍ଷା ଆମର ଚାଲାଣ ବନ୍ଦ ହେବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରୁଛୁ। ଲାଗୁନି କି ପୋଲିସ ନାକ ତଳେ ଚାଲାଣ ଚାଲାଣ ହଉଛି, ଗୋମାତା ଚାଲାଣ ହଉଛି? ତାପରେ ପ୍ରଶାସନକୁ ଦାୟୀ କରିବେ କି? ପ୍ରଶାସନକୁ ନିଶ୍ଚୟ ଦାୟୀ କରିବୁ, କାହିଁକିନା ପ୍ରଶାସନ ଯେତେବେଳେ ଗୋଚାଲାଣ ହେଉଛି, ପ୍ରଶାସନ ସେଇ ଟାଇମ୍ରେ କିଛି ଆମର ସପୋର୍ଟ ଦେଇପାରୁନାହାନ୍ତି। ଯେତିକି ଭାଇ ଆମେ ଅଛୁ, ଆମେ ବହୁତ ମାନେ ନିଜକୁ ଜୀବନକୁ ବାଜି ରଖି ଆମେ କାମ କରୁଛୁ। ଆଉ ପ୍ରଶାସନକୁ ଆମେ ବି ବହୁତ ରିକ୍ୱେଷ୍ଟ କରିଛୁ କରିବା ପାଇଁ, ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଏଟାକୁ ସର୍ଟ ଆଉଟ୍ କରିବେ। କେନ୍ଦ୍ରାପଡ଼ା ଅଞ୍ଚଳରେ ଯେକୌଣସି ଜାଗାରେ ଗୋମାତାଙ୍କ ଗାଡ଼ି ଆପଣମାନେ ଧରୁଛନ୍ତି, ପୋଲିସ ଆପଣଙ୍କୁ ନେଇକି ହାଜତରେ ପୁରଉଛି ଏବଂ କସେଇ ମାନଙ୍କୁ ବାହାରେ ଛାଡ଼ି ଦେଇଯାଉଛି। ତାପରେ ପୋଲିସକୁ କଣ କହିବ ଆପଣ? ପୋଲିସକୁ କ'ଣ କହିବେ? ଏଇଟା ତ ଦୀର୍ଘ ଦିନରୁ ଚାଲି ଆସିଛି। ଆଉ ଏଇଟା ତ ଆମେ ଯେହେତୁ ହିନ୍ଦୁ ସଂଗଠନ ଅଛୁ, ଯେହେତୁ ଆମେ ହିନ୍ଦୁ, ଆମର କର୍ମ ଆମେ କରିବାକୁ ବାଧ୍ୟ। ଆପଣ କଣ ମାନୁନାହାନ୍ତି ଗୋମାତାଙ୍କ ସେକେଣ୍ଡ ମା ବୋଲି? ନିଶ୍ଚିନ୍ତ, ସେ ତ ଆମର ସବୁ କିଛି, କାହିଁକିନା ତାଙ୍କ କ୍ଷୀର ପିଇକି ଆମେ ଆଜି ହୃଷ୍ଟପୁଷ୍ଟ। ଯୋଉ ଗୋଟେ ମା ଯେତେବେଳେ ମରିଯାଉଛି, ତାକୁ କିଏ କ୍ଷୀର ଦେଉଛି? ଆମ ଗୋମାତା କ୍ଷୀର ହିଁ ପିଉଛୁ। ସବୁ କିଛି ତାରି ପାଇଁ ଆମର ସବୁ ସଂସାରରେ ଚାଲିଛି। ଆଉ ଆମେ ନିଜର ମା 3 ବର୍ଷ କ୍ଷୀର ଦିଏ। ସେ ଗୋମାତା ସାରା ଜୀବନ ଆପଣଙ୍କୁ କ୍ଷୀର ଦିଏ। ଆପଣ ତାର ସୁରକ୍ଷା କିପରି କିପରି କରିବେ? ଆଗକୁ କିପରି ଆପଣଙ୍କର ଯୋଉ ବଜରଙ୍ଗ ଦଳରେ ଆପଣ ଅଛନ୍ତି, ବିଶେଷ ବିଶ୍ୱ ହିନ୍ଦୁ ଦଳରେ ଅଛନ୍ତି, ତାପରେ ଆପଣ କଣ କହିବେ? ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କେମିତି କଣ ଆମ ଗୋମାତାକୁ କିଏ ଚାଲାଣ ନ କରୁ, କିଏ ନ କାଟୁ। ଆଉ ଯୋଉ ଅଣସଂଗଠନ ଅଛନ୍ତି, ଯୋଉ ଯେମିତି ଆମ ଗୋମାତାକୁ ସବୁ ଦୁଷ୍କର୍ମ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ଆଗାମୀ ଦିନରେ ଯେମିତି ଏଇଟା ନ ହବ, ଆମେ ସବୁ ଭାଇମାନେ ଚେଷ୍ଟା କରୁଛୁ। ଭାଇ, ରାଜ୍ୟ ସରକାରକୁ କଣ କହିବେ? ରାଜ୍ୟ ସରକାରଙ୍କୁ ଆମର ଏତିକି ନିବେଦନ ରହିବ, ଗୋମାତାଙ୍କର ସୁରକ୍ଷା ହଉ ଓ ଯେଉଁମାନେ, ଯେଉଁ ଭାଇମାନେ ଆମର ଗୋମାତାଙ୍କ ସୁରକ୍ଷା କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ଆଇନ ଦୃଷ୍ଟିରୁ ସହଯୋଗ ମିଳୁ। ଏତିକି ଆମ ପୋଲିସ ଭାଇମାନଙ୍କୁ ଅନୁରୋଧ ରହିବ ଓ ସରକାରଙ୍କୁ ବି ଏତିକି ଅନୁରୋଧ ରହିବ।